ଆରେ ଆରେ, ଆପଣମାନେ ଭାବୁଛନ୍ତି କି ଭିଡ଼ିଓରେ ଆଗକୁ ସବୁ କ'ଣ କ'ଣ ହେବ? ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ସକାଳୁ ମୁଁ ମୋ ନିତ୍ୟକର୍ମ ସାରି ଏଇଠି ମୋ ପେଟ ଥଣ୍ଡା ହେବା ପାଇଁ ମିଶ୍ରି ପାଣି ପିଇ ନେଇଥିଲି। ଆପଣମାନେ ପେଟ ଥଣ୍ଡା ହେବା ପାଇଁ ମିଶ୍ରି ପାଣି ପିଅନ୍ତି ନା ନାଇଁ, ନିହାତି କମେଣ୍ଟ କରି ଜଣାଇବେ। ତାପରେ ଏଇଠି ମୁଁ ମୋର ମସ୍ତିଷ୍କକୁ ଟିକେ ଖାଇବାକୁ ଦେଇଥିଲି ପିସ୍ତା ବାଦାମକୁ। ତାପରେ ମୋର କ୍ଲାସ୍ ପାଇଁ ଲେଟ୍ ହେଉଥିଲା, ତ ମୁଁ ବାହାରି ଯାଇଥିଲି ରେଡ଼ି ହେଇକି କଲେଜ ପାଇଁ। ତ କଲେଜରେ ଆମର ଫିଫ୍ଥ ଫ୍ଲୋରରେ କ୍ଲାସ୍ ହେଉଛି। ତ ଫିଫ୍ଥ ଫ୍ଲୋରକୁ ଯିବା ପାଇଁ ଆମେ ସମସ୍ତେ ସାଙ୍ଗମାନେ ମିଶି ଚାଲି ଯାଇଥିଲୁ ଲିଫ୍ଟରେ ଫିଫ୍ଥ ଫ୍ଲୋରକୁ। ତ ଏଇଠି ଦେଖନ୍ତୁ, କ୍ଲାସ୍ ବି ଆରମ୍ଭ ହେଇଗଲାଣି। ତ ଗୋଟେ କ୍ଲାସ୍ ଓଭର ହେବା ପରେ ମୋ ସାଙ୍ଗ, ମାନେ ମୋ ପ୍ରିୟର ମିତ୍ର ଚିନୁ ମୋ ପାଇଁ ଆଣିଥିଲା ସିମେଇ ଉପମା। ତ ସେ ମୋତେ ଦେଇ ଦେଇଥିଲା ଆଉ ତାର ମୁଁ ମଜା ନେଇଥିଲି। ତାପରେ ପୁରା କଲେଜ କ୍ଲାସ୍ ସବୁ ସରିଲା ପରେ ଆମେ ସାଙ୍ଗମାନେ ଚାଲି ଯାଇଥିଲୁ ପେଟ ମୁଣ୍ଡ ଦୁଇଟା ଯାକ ଥଣ୍ଡା କରିବା ପାଇଁ ଟିକେ ଲସି ପିଇ ଦେବାକୁ। ଏଇଠି ଦେଖନ୍ତୁ, ଆମେ ସୁନ୍ଦର ସେ ଲସି ପିଇ ଦେଇଥିଲୁ। ତାପରେ ମୁଁ ଘରକୁ ଆସିକି ପୁଣି ଯାଇଥିଲି, ଚାଲି ଯାଇଥିଲି କମ୍ପ୍ୟୁଟର କ୍ଲାସ୍। ମନ ଧ୍ୟାନ ଯେଉଁ ଯେଉଁ ପାଠ ପଢ଼ୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ତାପରେ ଦୀର୍ଘ 1 ମାସ 10 ଦିନ ପରେ ଚୁଇଁ ଆମକୁ ତାର ବାର୍ଥଡେ ଦେଇ ଦେଇଥିଲା, ମାନେ ଆମ ଇପ୍ସିତା ମ ତ ତାର ଆମେ ମଜା ନେଇଥିଲୁ। ତାର ଦେଖନ୍ତୁ, ଏଇଟା 1 ମାସ ତଳର ବାର୍ଥଡେ ସେଲିବ୍ରେସନ୍। ମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।